ସକାଳର ସବିତା କିରଣ ଇନ୍ଦ୍ରଧନୁଷ ତରଙ୍ଗ ନୂତନ ବରଷ ଅଭିନନ୍ଦନ ରସ ଦେହେ ନବରଙ୍ଗ ପ୍ରଶ୍ନ ବାଚି ତାର ଭୁଲିକି ସେ ପାରେ ଅସ୍ତରାଗ ଜୀବନର ବିତି ଯାଇଥିବା କଥା ସବୁ ବନ୍ଧୁ ଭାଙ୍ଗି ଭାବନାର ତୀର ସବୁ କିଛି ଭୁଲି ଟିକିଏ ହସି ଦିଅ ଘେନି ଖୁସିର ଜୁଆର ନୂତନ ସୁମନ ଭରିବ ମହକ ଶୁଭ ଶୁଭେଚ୍ଛା ଜନର କୁହୁଡ଼ିର ଘନ ପସରାରେ ନବ ବିଷୟ ମେଦିନୀପୁରେ ପହିଲି ପ୍ରଭାତ ସେ ମନୋହର ଏତାଦୃଶ୍ୟ ପସରାରେ ଖୋଲା ଆକାଶ ତଳେ ଆନନ୍ଦ ଭରେ ହୃଦୟ ଏମିତି ଭରି କ୍ଷୀର ସାଥେ ନୀର ପରି ରହିଅଛ ନବବର୍ଷ ଅବତରୀ ନବବରଷ ଯେ ଦେଇଛି ଅତିଥି ନୂଆ ଛବି ଦୁର୍ଦଶାରେ ନବବରଷ ରୂପ ନବ ଦିଗନ୍ତ ସୁକାମନା ଜଗତର। ଇଂରେଜୀ ନବବର୍ଷ ଉପଲକ୍ଷେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ଆପଣଙ୍କୁ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।